ଭିଡ଼ିଓର ଆରମ୍ଭରେ ସମସ୍ତଙ୍କୁ କହିଦେଉଛି ଯେ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ନହେଲେ ବୁଝିପାରିବେନି। ହାଏ ଫ୍ରେଣ୍ଡସ୍, କେମିତି ଅଛ? ଆଜି ଗୋଟେ ଆପ୍ ବିଷୟରେ କହିବି, ସେଇଟାରେ ଘରେ ବସି ପଇସା କମେଇ ପାରିବେ, ଆଉ ସେଥିରେ କେବଳ ଭିଡ଼ିଓ ଦେଖିବେ ଆଉ ଆପଣଙ୍କ ରେଭିନ୍ୟୁ ବଢ଼ିବ। ସେ ଆପ୍ ବିଷୟରେ କହିବି, ଯଦି ବିଶ୍ୱାସ ହେଉନି ଏହାର ଟ୍ରିକ୍ସ କହିବି ଆଉ ତା'ର କ'ଣ କ'ଣ ସବୁ ପ୍ରୋସେସ୍ ଅଛି ତାପରେ କହିବି। ସେଇଟା କରିସାରିଲା ପରେ ଆପଣ ମଧ୍ୟ ସେ ଆକାଉଣ୍ଟରୁ ପଇସା ୱିଡ୍ରଲ୍ କରିପାରିବେ, ଆଉ ସେଇଟା କେତେ ଆମାଉଣ୍ଟର ୱିଡ୍ରଲ୍ କରିପାରିବେ ସେଇଟା ମୁଁ ଏସବୁ ପ୍ରୋସେସ୍ ଯେଉଁଟା କରିବି ସେଇଟାକୁ ଫଲୋ କରନ୍ତୁ। ସେ ଆପ୍ର ୟୁଜ୍ କେମିତି କରାଯିବ ତା ବିଷୟରେ କହିବି। ତା ପୂର୍ବରୁ ଏଇ ଭିଡ଼ିଓକୁ ଶେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯେତେ ସବୁ ଫ୍ୟାମିଲି ଫ୍ରେଣ୍ଡସ୍ ଅଛନ୍ତି ସମସ୍ତଙ୍କର ଏଇ ଇନଫର୍ମ ଯେମିତି ଯିବ, ଏ ଭିଡ଼ିଓର ଲାଷ୍ଟରେ ଏହାର ଇନଫର୍ମ ଇମ୍ପୋର୍ଟାନ୍ସ ଏହା କ'ଣ ରହିଛି ସେଇଟା ମୁଁ କହିବି। ତ ଏବେ ଏହାର ପ୍ରୋସେସ୍ ଦେଖନ୍ତୁ, କେମିତି କ'ଣ ଲଗ୍ଇନ୍ କରନ୍ତି, ତା ୱିଡ୍ରଲ୍ କେମିତି କରିବେ, ଫାଷ୍ଟ ଟୁ ଲାଷ୍ଟ ସବୁ ଏ ଭିଡ଼ିଓରେ ଦେଖିପାରିବେ। ଫାଷ୍ଟ ଏଇ ଲିଙ୍କ କ୍ଲିକ୍ କରିକି ଏଇ ୱେବସାଇଟଟାକୁ ଓପନ୍ କରି, ତାପରେ ଏଇଠି ଯେଉଁଟା ଗେଟ୍ ଷ୍ଟାର୍ଟ ନାଁ ଲେଖା ହେଇଛି ସେଠି କ୍ଲିକ୍ କରିକି ସାଇନ୍ ଅପ୍ କରିକି ରେଜିଷ୍ଟର କରିବେ। ତାପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ, ତାପରେ ଆପଣଙ୍କର ଆମାଉଣ୍ଟ ଦେଉଥିବ, ଆମାଉଣ୍ଟ ବାଲାନ୍ସ ମୋର ଅଛି 282 ଟଙ୍କା, ଗୋଟିଏ ଭିଡ଼ିଓ ଦେଖିଥିଲି, ପ୍ରତି ଭିଡ଼ିଓରେ ଏମିତି 35 ଟଙ୍କା ଆଉ 35 ସେକେଣ୍ଡରେ ଦେବ, 35 ଟଙ୍କାର କମ୍ ହେଇପାରେ, ଅଧିକ ବି ହେଇପାରେ। ଏଇ ତଳେ ଭିଡ଼ିଓ ଦେଉଛି, ଏରୋ ଚିହ୍ନ ଯେଉଁଠି ହେଉଛି ସେଇ ଭିଡ଼ିଓର କ୍ଲିକ୍ କରିକି ଦେଖିପାରିବେ କ'ଣ କ'ଣ ଭିଡ଼ିଓ ଦେଉଛି। ଯାହା ଭିଡ଼ିଓ ଦେବେ ଆପଣ ତାକୁ ଦେଖିବେ, ଆଉ ତାପରେ ଏଇଠି ଅଛି ଯେଉଁଟା ଲେଖା ହେଇଛି ଆପଣଙ୍କର ଆକାଉଣ୍ଟରେ ଏଡ଼ିଟ୍ ପ୍ରୋଫାଇଲ୍, ସେଠିକି ଯିବେ। ତାପରେ ଏଇଠି ସବୁ ଦେଇଛି, ଇମେଲ୍ ଆଡ଼୍ରେସ୍ ଆପଣଙ୍କର, ତାପରେ କେତେ ପ୍ୟାନ୍, ଟ୍ୟାକ୍ସ, ସବୁ ଆଇ ଡ଼ି ନମ୍ବର, ଆଉ କେତେ ଆମାଉଣ୍ଟର ବାଲାନ୍ସ ଅଛି, ଆପଣଙ୍କର UID ନମ୍ବର ଦେବ। ତଳେ ଲେଖା ହେଇଛି ୱିଥଡ୍ରଲ୍ ଅର୍ନିଂ, ସେଠାକୁ କ୍ଲିକ୍ କରିକି ଆପଣ ଏଠାରୁ ପେଟିଏମ୍ରୁ, ଫୋନ୍ପେ, ଆମାଜନ୍ ପେ, ପେପଲ୍, ଯେଉଁଟା ଆପଣଙ୍କ ଆକାଉଣ୍ଟ ଲିଙ୍କ୍ ଅଛି ବ୍ୟାଙ୍କର, ସେଇ ଆପ୍ ଆପଣ ଏଠି ୱିଥଡ୍ରଲ୍ କରିପାରିବେ। ମୁଁ ଫୋନ୍ପେ ଇଏରେ କ୍ଲିକ୍ କଲି, ଆଉ ଫୋନ୍ପେର ନମ୍ବର ଦେଇକି ମୁଁ ମୋର ୱିଥଡ୍ରଲ୍ ପାଇଁ ଦେଇଛି। ତାପରେ ଏଇଠି ଆପଣଙ୍କ ନମ୍ବର, ଫୋନ୍ପେର ନମ୍ବର ଦେବେ, ତାପରେ ଦେଇସାରିଲା ପରେ ୱିଥଡ୍ରଲ୍ ନାଁ ଲେଖା ହେଇଛି ସେଇଠି କ୍ଲିକ୍ କରିବେ। ଯେଉଁଟା ଗୋଟେ ଭୁଲ ଦେଇଦେଇଥିଲି ତ ସେଥିପାଇଁ ଏଇଟା ସେମିତି ଇନଭ୍ୟାଲିଡ଼୍ ଦେଖିଲା। ତାପରେ ଆପଣଙ୍କର ଯାହା ଫୋନ୍ପେ ନମ୍ବର ଥିବ ସେଇଟା ଏଇଠି ଦେଖିବେ। ତାପରେ ଏଇଠି ଦେଖିଛି ସରି, ୟୁ ନିଡ଼୍ ଟୁ ବାଲାନ୍ସ ଅଫ୍ 5000 ମିନିମମ୍ ରିକ୍ୱାର୍ଡ଼ ପେଆଉଟ୍, ମାନେ 5000 ମିନିମମ୍ ଆମାଉଣ୍ଟ ହେବା ଦରକାର, ଆପଣଙ୍କର ବାଲାନ୍ସ 5000 ମିନିମମ୍ ହେବା ଦରକାର, ତାପରେ ଯାଇକି ଉଠାଇ ପାରିବେ, ନହେଲେ ଉଠାଇ ପାରିବେନି। ଏଇଟାର ଏମିତି ପ୍ରୋସେସ୍ ରହିଲା। ତାପରେ ଯେଉଁମାନେ ବି ଉଠାଇ ପାରିବେ, ଯାହାର ଯେଉଁ ଆକାଉଣ୍ଟରେ ଲିଙ୍କ୍ ଅଛି ବ୍ୟାଙ୍କ, ସେଠି ସେଇ ଆକାଉଣ୍ଟରେ ହିଁ ୱିଡ୍ରଲ୍ କରିପାରିବେ। ତାପରେ ଏଇଠି ଦେଇଛି ସର୍ଭେ ରେଫରାଲ୍ ଡ୍ୟାସବୋର୍ଡ଼, ରେଫରାଲ୍ରେ କ୍ଲିକ୍ କଲେ ଦେଖିପାରିବେ ଯେ ଏଇଟା ରେଫରାଲ୍ସ ବାଲାନ୍ସ, ଆପଣ ଯେତେ ଜଣଙ୍କୁ ରେଫର୍ କରିବେ ସେଇଟା 50 ଟଙ୍କା ଦେବ, ସାଇନ୍ ଅପ୍ କଲେ ସେଇଟା ବି 50 ଟଙ୍କା ଦେବ। ତାପରେ ଏଇଠି ସବୁ ଦେଇଛି ବାଲାନ୍ସ କେତେ, ଆପଣ କେତେ ଜଣଙ୍କୁ ରେଫର୍ କରିବେ। ତାପରେ ଡ୍ୟାସବୋର୍ଡ଼ ଆସିଲା ପରେ ଏଠି ସବୁ ତା'ର ବାଲାନ୍ସ ଦେଖାଇବ, କେତେ କ'ଣ ଅଛି, ଆମାଉଣ୍ଟ ଅଛି। ମୁଁ ଗୋଟିଏ ଭିଡ଼ିଓ ଦେଖିଥିଲି, ତ ଆଉ ଗୋଟିଏ ଭିଡ଼ିଓ 35 ସେକେଣ୍ଡ ଦେଖ, ଏଇଠି ଦେଇଛି 23 ଟଙ୍କା ଦେବ, ଏମିତି ଦିନକୁ ସିଏ 20ଟା ଭିଡ଼ିଓ ଦେଖିବ, 20ଟା ଭିଡ଼ିଓରୁ ଆପଣ ଅର୍ନିଂ କରିପାରିବେ। ଆଉ ଯଦି ଆପଣ ଯେତେ ସବୁ ଫ୍ରେଣ୍ଡସ୍ ଅଛନ୍ତି ତାଙ୍କୁ ଯଦି ରେଫର୍ କରିବେ, ସେମାନେ ଯଦି ଡାଉନଲୋଡ଼୍ କରୁନଥିବେ
ତାହେଲେ ଯାଇକି ଆପଣଙ୍କର 50 ଟଙ୍କା ଏଠି ପଇସା ପଳେଇ ଆସିବ। ଭିଡ଼ିଓର ଏଇଟା ରହିଲା ପ୍ରୋସେସ୍। ଭିଡ଼ିଓଟି ଭଲସେ ଆଉଥରେ ଯଦି ବୁଝିପାରୁନାହାନ୍ତି ଆଉଥରେ ଦେଖନ୍ତୁ। ଏଇ ଆପ୍ଟି ପ୍ରକୃତରେ ଗୋଟେ ସ୍କାମ୍ ଯାହା ଲୋକମାନଙ୍କ ସ୍କାମ୍ କରୁଛି, ତାଠୁ ଇନଫର୍ମେସନ୍ ସବୁ ନେଇଯାଉଛି। ଆଉ ଯେଉଁମାନେ ଜାଣିନାହାନ୍ତି ଏ ଆପ୍କୁ ୟୁଜ୍ କରୁଛନ୍ତି, ଆଉ ଭାବୁଛନ୍ତି ଭିଡ଼ିଓ ଦେଖିକି ପଇସା ଇନକମ୍ କରିପାରେ, କିନ୍ତୁ ଏଇଟା ଫ୍ରଡ଼୍ ଆପ୍, କାହାର ବି ୱିଥଡ୍ରଲ୍ ହେଉନି। 5,000 ପରେ ୱିଥଡ୍ରଲ୍ ହେବା କଥା, କିନ୍ତୁ ୱିଥଡ୍ରଲ୍ କରିପାରୁନାହାନ୍ତି। ତ ସମସ୍ତଙ୍କୁ ଏଇ ଇନଫର୍ମେସନ୍ ଦିଅନ୍ତୁ ଯେ ଏଇ ଆପ୍ ଦ୍ୱାରା, ଏଇ ୱେବସାଇଟ୍ ଦ୍ୱାରା କୌଣସି ଟଙ୍କା ଇନକମ୍ କରାଯାଇପାରିବ ନାହିଁ, ଏହା ଫ୍ରଡ଼୍ ଆପ୍। ଏହାକୁ ନିଜେ ୟୁଜ୍ କଲେ ଜାଣିପାରିବେ, କିନ୍ତୁ ଖାଲିଟାରେ ୟୁଜ୍ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ବେକାର ସମୟ ପଡ଼ିବ। ଆଉ ଏଥର ତ ଜାଣିଲ, ଭିଡ଼ିଓ ଦେଖି କୌଣସି ଆପ୍ ତୁମକୁ ଟଙ୍କାଟିଏ ପଇସା ଦେବନି, ସେ ତା'ର ନିଜର ଫାଇଦା ପାଇଁ ଏଇଭଳିଆ ଆଡ଼୍ସ ଦେଉଛି। ଆଉ ଲୋକମାନେ ଏହାକୁ ସତ ଭାବେ ଲୋକମାନେ ଏହାକୁ ସତ ଭାବେ ଏହାକୁ ୟୁଜ୍ କରୁଛନ୍ତି। ଏହା ଟୋଟାଲି ଫ୍ରଡ଼୍ ଆପ୍, ଏହାକୁ ଜମାରୁ ୟୁଜ୍ କରନ୍ତୁ ନାହିଁ। ଆଉ ଏଇ ଭିଡ଼ିଓ ସମସ୍ତଙ୍କୁ ସେୟାର୍ କରନ୍ତୁ, ସେମାନଙ୍କୁ ବି ଇନଫର୍ମ ହଉ ଯେ ଏଇଭଳିଆ ସ୍କାମ୍ ହେଉଛି। ଏଇ ଭିଡ଼ିଓର ବନେଇବାର ମକସଦ କେବଳ ଏତିକି ହିଁ ଯେ ଏହା ସ୍କାମ୍ ଆପ୍ ବା ୱେବସାଇଟ୍ ଯାହା ବି ହେଉ, ସେଥିରେ ଆପଣ କୌଣସି ରେଭିନ୍ୟୁ କମେଇ ପାରିବେ ନାହିଁ।